Hello guys, welcome back to my channel Priyanka's good life. ଆଜି ଆମେ ବନେଇବୁ ପନିର ଟିକ୍କା। ତ ଚାଲନ୍ତୁ ଦେଖିବା ତା ପାଇଁ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି। ପ୍ରଥମେ ଆମକୁ ଦହି ଦରକାର, ବେସନ, ପିଆଜ, କ୍ୟାପ୍ସିକମ୍, ପନିର, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, କବାବ ଷ୍ଟିକ୍, ବିଟ୍ ଲୁଣ, ବ୍ଲାକ୍ ପେପର୍ ପାଉଡ଼ର, ଗରମ ମସଲା, ଲେମ୍ବୁ ଆଉ ଜିରା ଗୁଣ୍ଡ। ପ୍ରଥମେ ଆମେ ଗୋଟେ ବୋଲ୍ ନେବା, ସେଥିରେ ବେସନ ଆଉ ଦହି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବ୍ଲାକ୍ ପେପର୍ ପାଉଡ଼ର, ବିଟ୍ ଲୁଣ, ଗରମ ମସଲା, ଜିରା ଗୁଣ୍ଡ ଦେଇ ତାକୁ ଭଲସେ ମିକ୍ସ କରିବୁ। ଭଲସେ ମିକ୍ସ କରିସାରିଲା ପରେ ଆମେ ସେଥିରେ ଗୋଟେ ଲେମ୍ବୁ ଦେବୁ। ତାପରେ ଆମେ ତାକୁ ଭଲସେ ଫେଣ୍ଟି ନେବୁ। ଯଦି ଲାଗିଲା ଟିକେ ବହଳିଆ ଅଛି, ତ ଅଳ୍ପ ମାତ୍ରାରେ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବେ। ଭଲସେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ପିଆଜ, କ୍ୟାପ୍ସିକମ୍, ପନିର ଦେଇଦେବୁ। ତାପରେ ଆମେ ଗ୍ୟାସ୍ ଲଗେଇ ସୋରିଷ ତେଲକୁ ଭଲସେ ଫୁଟେଇ ନେବୁ, ଯେମିତିକି ସେଥିରେ ଧୂଆଁ ବାହାରିବ। ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଇ ଗରମ ତେଲକୁ ଆମର ସବୁ ଇନଗ୍ରିଡ଼ିଏଣ୍ଟରେ ଢାଳି ନେବୁ। ତାପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ମିକ୍ସ କରିନେବୁ। ମିକ୍ସ କରିସାରିଲା ପରେ ଆମେ ତାକୁ ମ୍ୟାରିନେଟ୍ ପାଇଁ 15 ମିନିଟ୍ସ ରେଷ୍ଟ ଦେବୁ। ଏବେ ଅଲରେଡ଼ି 15 ମିନିଟ୍ସ ହେଇଗଲାଣି। ଆମେ ଗୋଟେ ଆଳୁକୁ ଏଇଭଳି ଭାବରେ କାଟି ନେବୁ। ତାପରେ ଷ୍ଟିକ୍ରେ ପ୍ରଥମେ ଆମେ ଆଳୁ ନେବୁ, ତାପରେ ପିଆଜ, କ୍ୟାପ୍ସିକମ୍, ପନିର, ତାପରେ ପୁଣି ପିଆଜ, କ୍ୟାପ୍ସିକମ୍, ଏଇଭଳି ରିପିଟେଡ଼ଲି କରିନେବେ। ତାପରେ ଲାଷ୍ଟକୁ ପୁଣି ଗୋଟେ ଆଳୁ କ୍ୟୁବ୍ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଷ୍ଟିକ୍ ଗୁଡ଼ିକୁ ତିଆରି କରିନେବୁ। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିନେବୁ ଆଉ ସେଥିରେ ତେଲ ଟିକେ ଲଗେଇ ନେବୁ। ତାପରେ ପନିର ଷ୍ଟିକ୍ ଗୁଡ଼ିକ ଏଇଭଳି ଭାବରେ ରଖିଦେବୁ। କିଛି ସମୟ ହେଇସାରିଲା ପରେ ତାକୁ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇ ନେଉଥିବେ। ବଳିଥିବା କିଛି ମସଲାକୁ ଏଇଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଲଗେଇ ନେଉଥିବେ। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇ ପଲଟେଇ ନେଉଥିବେ। ଚାରି ସାଇଡ଼୍ ହେଇସାରିଲା ପରେ ଏବେ ଆମେ ଗ୍ୟାସ୍ରେ ତାକୁ ଏଇଭଳି ଭାବରେ ସେକି ନେବୁ। ଏବେ ଆମର ପନିର ଟିକ୍କା ରେଡ଼ି ହେଇଯାଇଛି। ଆମେ ତା ସହିତ ଗ୍ରୀନ୍ ଚଟନି, ଧନିଆ ପତ୍ର, ପିଆଜ, ଲେମ୍ବୁ ୱିଥ୍ ଚାଟ୍ ମସଲା ସହ ସର୍ଭ କରିବୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତ ଘରେ ନିହାତି ଥରେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। Thank you.